ଟଙ୍କଧର ବାବୁ, ଆପଣଙ୍କ ପାଖରୁ ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହୁଁଛି। ଯେହେତୁ ଯେଉଁ ଅଭିଯୋଗ ପଶ୍ଚିମ ଓଡ଼ିଶାବାସୀ କରୁଛନ୍ତି ଏବଂ ବିଜେପି ଆନ୍ଦୋଳନକୁ ଓହ୍ଲାଇଛି, ପ୍ରକୃତରେ ଦୁର୍ବଳ ସ୍ୱାସ୍ଥ୍ୟ ବିଭିନ୍ନ କଥା ଆମେ ଆଲୋଚନା କରୁଛେ। ରାଜ୍ୟର ବିଭିନ୍ନ ସ୍ଥାନରେ ଯଦି ଆପଣ ଦେଖିବେ, ମୁଁ କିଛିଟା ଝଲକ ଆପଣଙ୍କୁ ଦେଖାଇଲି କେଉଁ କେଉଁ ଜାଗାରେ କ'ଣ ଡାକ୍ତରପଦ ଦରକାର, କେତେ ଅଛନ୍ତି, କିନ୍ତୁ ପୁରା ଭିତ୍ତିଭୂମି ଉପରେ ଯଦି ନଜର ପକାଇବେ, ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଛି ଏ ଅଭିଯୋଗ ଆପଣ ପ୍ରଥମରୁ କରି ଆସୁଛନ୍ତି। ଏବେ ପ୍ରଥମ ଲହର ପରେ ଦ୍ୱିତୀୟ ଲହର, କିଛି ସୁଧାର ଆସିଛି? ସରକାର କିଛି ବ୍ୟବସ୍ଥା କରିଛନ୍ତି ପଶ୍ଚିମ ଓଡ଼ିଶା ପାଇଁ? ଦେଖନ୍ତୁ ଶାନ୍ତି ବାବୁ, ପଶ୍ଚିମ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଇଛି, ବିଶେଷ କରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ଏବଂ ଦ୍ୱିତୀୟ ଲହରୀ ପରେ ବି କୌଣସି ଭିତ୍ତିଭୂମିରେ ବିକାଶ ହେଇନାହିଁ। କୌଣସି ଯୋଉ ଡାକ୍ତର, ନର୍ସ ଏବଂ ଯାହା ଯାହା ଜିନିଷ, କୌଣସି କ୍ଷେତ୍ରରେ କୌଣସି ପ୍ରକାରର ଉନ୍ନତି ହେଇନାହିଁ, ବରଂ ଆହୁରି ଘଟିଛି। ମୁଁ ଗୋଟେ ସଦ୍ୟ ଉଦାହରଣ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହେଁ। ସ୍ୱାସ୍ଥ୍ୟ ମନ୍ତ୍ରୀ ନବ କିଶୋର ଦାସ ଯୋଉ ବିଧାନସଭାକୁ ପ୍ରତିନିଧିତ୍ୱ କରନ୍ତି, ସେଇ ବିଧାନସଭାର ଝାରସୁଗୁଡା ବିଧାନସଭାର ବିଧାନସଭା କ୍ଷେତ୍ର ଭିତରେ ସଦର ମହକୁମା ଠାରୁ 20 କିଲୋମିଟର ଦୂରରେ ଲୟକ୍ରା ବ୍ଲକ କହିକି ଅଛି। ଲୟକ୍ରା ବ୍ଲକ ସିଏସ୍ସି ମୁନ୍ଦ୍ରା ଯୋଉ ସିଏସ୍ସି, ତା ଉପରେ ପାଖାପାଖି 10,000 ଲୋକ ନିର୍ଭର କରନ୍ତି। ଏବଂ ସେଠି ଗତ 3 ଦିନ ତଳେ ଜଣେ ଆଦିବାସୀ ବ୍ୟକ୍ତି, ମଙ୍ଗଲରାମ ନାମକ ଜଣେ ବ୍ୟକ୍ତି, ସାପ କାମୁଡି ଦେଲା ପରେ ଯେତେବେଳେ ହସ୍ପିଟାଲକୁ ଗଲେ, ସେଠି କୌଣସି ଡକ୍ଟର ନଥିଲେ, କୌଣସି ନର୍ସ ନଥିଲେ, ଜଣେ ୱାଚର ଥିଲା। ସେ କହିଲା, ଆଜ୍ଞା ଏଠି ମୁଁ କିଛି କରିପାରିବିନି। ଗୋଟେ ଗାଡି ଯୋଗାଡ଼ କରିକି ଯେତେବେଳେ ସତର ମହକୁମାକୁ ପହଞ୍ଚିବା ହେଲା, ଘଣ୍ଟେ ଡେରି ହେଇଗଲା, ତାର ପ୍ରାଣବାୟୁ ଉଡିଗଲା। ମୁଁ ଏଇଟା ଉଦାହରଣ ଖାଲି ଦେଲି, ଏବଂ ଏଭଳିଆ ଅନେକ କଥା ଅଛି। କୌଣସି ସିଏସ୍ସି ପିଏସ୍ସି ରେ ଡାକ୍ତର ନାହାନ୍ତି। ଆଜି ବି ଆର୍ଟିପିସିଆର ଟେଷ୍ଟ କଲେ ଜିଲ୍ଲା ସଦର ମହକୁମାରେ 8-10 ଦିନ ଲାଗୁଛି। ମୁଁ ତାର ପ୍ରମାଣ ଦେଇପାରିବି ଆପଣଙ୍କୁ। ଏବଂ ଯେଉଁ ଉପରେ ପଶ୍ଚିମ ଓଡ଼ିଶାର ପ୍ରାଣ କେନ୍ଦ୍ର ସ୍ୱାସ୍ଥ୍ୟର ସମ୍ବଲପୁରର ଭୀମସାର ଅବସ୍ଥା ଅତ୍ୟନ୍ତ ଦୟନୀୟ ସ୍ଥିତିରେ ଅଛି, ଅତ୍ୟନ୍ତ ଦୟନୀୟ ସ୍ଥିତିରେ। ସେଠି ଆପଣ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶା ହାଇକୋର୍ଟ ତାକୁ ଭିତ୍ତିଭୂମିର ଅଭାବ ଏବଂ ଚିକିତ୍ସାର ଅଭାବ କାରଣରୁ କୋଭିଡରେ ମୃତ୍ୟୁବରଣ ହୋଇଛି କହି ଜଜମେଣ୍ଟ ଦେଇ ଜଣେ ଜିଲ୍ଲା ଜଜ୍ ମାନେ କାର୍ଯ୍ୟ ସରିଯାଇଥିବା ଅବସରପ୍ରାପ୍ତ ଜିଲ୍ଲା ଜଜ୍କୁ ନିଯୁକ୍ତ କରିଛନ୍ତି ଇନକ୍ୱାରି କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଇନକ୍ୱାରି ଆରମ୍ଭ ହୋଇନାହିଁ। ଟଙ୍କଧର ବାବୁ, ଯେଉଁ ଅଭିଯୋଗ ବିଭିନ୍ନ ସମୟରେ ପଶ୍ଚିମ ଓଡ଼ିଶାରୁ ଆସିଛି ଯେ ଦୁର୍ବଳ ସ୍ୱାସ୍ଥ୍ୟ ଭିତ୍ତିଭୂମି, ତ ଏକଥା ସମସ୍ତେ ଅଭିଯୋଗ କରୁଛନ୍ତି, ତା ସହିତ ଚିକିତ୍ସାର ଅବହେଳା, ଏବଂ ଚିକିତ୍ସାର ଅବହେଳା ଯୋଗୁଁ ରୋଗୀଙ୍କର ମୃତ୍ୟୁ ହେବା, ଅକାଳରେ ମୃତ୍ୟୁ ହେବା କରୋନା ଯୋଗୁଁ, ସେଥିପାଇଁ ଯେଉଁ ଅଭିଯୋଗ ଆସିଥିଲା, ହାଇକୋର୍ଟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଜଣେ ଅବସରପ୍ରାପ୍ତ ବିଚାରପତି ତଦନ୍ତ କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ତଦନ୍ତ ଆରମ୍ଭ ହୋଇନାହିଁ ବା ନୋଟିଫିକେସନ୍ ହୋଇନାହିଁ ବର୍ତ୍ତମାନ ସୁଦ୍ଧା। ଟଙ୍କଧର ବାବୁ, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି, କିନ୍ତୁ ଆମ ସହିତ ଯୋଡ଼ି ହୋଇଛନ୍ତି ସୁତ ପ୍ରଦୀପ ଦେବତା। ସୁତ ଦେବତା, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ଯେଉଁ ଭିତ୍ତିଭୂମି କଥା ଆମେ ଆଲୋଚନା କରୁଛେ, ପ୍ରଥମ କଥା ହେଉଛି ଆପଣଙ୍କ ନଜରରେ ଏକଥା ଅଛି କି, ଅଭିଯୋଗ ଏମିତି ଅଛି କି ଯେ ଆମେ ପୂର୍ବରୁ ମଧ୍ୟ ଯେଉଁ କଥା ଅଭିଯୋଗ କରୁଥିଲେ, ପ୍ରଥମ ଲହରରେ ସରକାର ଚେତିଲେ ନାହିଁ, ଏବଂ ଦ୍ୱିତୀୟ ଲହର ବେଳେ ଯାହା ବ୍ୟବସ୍ଥା କରିବା କଥା, ବିଶେଷ କରି ଇକ୍ମୋ ମେସିନ୍ ଯାହା ଅତି ଜରୁରୀ ଏଇ କରୋନା ସମୟରେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଯଦିଓ 5ଟି ଆସିଛି, ପଶ୍ଚିମ ଓଡ଼ିଶାକୁ ଜମା ଦିଆଯାଇନି, ଏକଥାକୁ ଆପଣ କେମିତି ଦେଖୁଛନ୍ତି ପ୍ରଦୀପ ବାବୁ? ସରକାର ଅପେକ୍ଷା କରିଛନ୍ତି ତୃତୀୟ ଲହରକୁ। ସରକାର ଯେଉଁ ଦ୍ୱିତୀୟ ଲହରର ଆଗରୁ ବି ଯେଉଁ ରେଡ଼ି ହେବା କଥା, କ'ଣ ରେଡ଼ି ହେଇଥିଲେ କି? ଆପଣ ଆଜି ବରଗଡ଼ ଜିଲ୍ଲାର ଉଦାହରଣରେ ନିଅନ୍ତୁ, ବରଗଡ଼ ଜିଲ୍ଲାରେ 200 କୋଟି ଟଙ୍କାରେ ମଲ୍ଟି ସ୍ପେସିଆଲିଟି ହସ୍ପିଟାଲର ବିଲ୍ଡିଂ ଖୋଲାଗଲା, ହସ୍ପିଟାଲ ଓପନିଂ କଲେ, ଖୋଦ ମୁଖ୍ୟମନ୍ତ୍ରୀ ଯାଇକି ସେଠି ହସ୍ପିଟାଲ ଓପନିଂ କଲେ। କିନ୍ତୁ ଯେତେବେଳେ ଦ୍ୱିତୀୟ ଲହର ଆସିଲା, ସେ ହସ୍ପିଟାଲରେ କିଛି କାମ ଆସିଲାନି। କାହିଁକି ସାର୍? କାରଣ ହେଉଛି ଏମାନେ ଟୋଟାଲି ଗୋଟେ ପ୍ରୋଜେକ୍ଟ କରୁଛନ୍ତି, କେମିତି ଏମାନେ ପଇସା ଖାଇବେ। ଓଡ଼ିଶାକୁ ପୁରା ଧୂଳିସାତ କରିଦେଲେଣି, ଖୋଳ କରିଦେଲେଣି। ଓଡ଼ିଶାରେ ବର୍ତ୍ତମାନ ସ୍ୱାସ୍ଥ୍ୟର ଅବସ୍ଥା ବହୁତ ଖରାପ, ଆଉ ସ୍ପେଶାଲି ପଶ୍ଚିମ ଓଡ଼ିଶାରେ, ବରଗଡ଼ ଜିଲ୍ଲା କୁହନ୍ତୁ, ବଲାଙ୍ଗୀର ଜିଲ୍ଲା କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ସୋନପୁର କୁହନ୍ତୁ, ସବୁ ଏରିଆରେ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଜାଣିକି, ବର୍ତ୍ତମାନ କ୍ୟାନ୍ସର ରୋଗୀ ଯେଉଁ ଅବସ୍ଥା ଭୋଗୁଛନ୍ତି ଏହି କରୋନା ଟାଇମ୍ରେ। କିନ୍ତୁ ବହୁତ ଦୁଃଖ ଲାଗୁଛି ଆଜି ଯେ 8-8ଟି ମେସିନ୍ ଗୋଟିଏ ଏସ୍ସିବି ମେଡ଼ିକାଲକୁ ଦେଲେ, ଠିକ୍ ଅଛି, ଦିଆହଉ, ମନା ନାହିଁ, ଏସ୍ସିବି ମେଡ଼ିକାଲକୁ, କଟକ ମେଡ଼ିକାଲ, ବଡ଼ ମେଡ଼ିକାଲ ଦିଆହଉ, କିନ୍ତୁ ବରହମପୁର ଆଜି କ'ଣ ଦୋଷ କଲା? ବୁର୍ଲା ମେଡ଼ିକାଲ କ'ଣ ଦୋଷ କଲା? ପଶ୍ଚିମ ଓଡ଼ିଶାବାସୀ କ'ଣ ଦୋଷ କଲେ? କ'ଣ ପଶ୍ଚିମ ଓଡ଼ିଶାବାସୀ ଏଇ ବିଜେଡ଼ି ସରକାରକୁ ଭୋଟ ଦେଇକି ରାଜଗାଦିରେ ବସେଇ ନାହାନ୍ତି କି? ତାହେଲେ ତାଙ୍କର ଭୋଟର ଏମିତି ସେମାନେ କାହିଁ ଦୁର୍ଦ୍ଦଶା
ଆନ୍ସର ଦଉଛନ୍ତି କାହିଁକି କାହିଁକି ଏ ବୈମାତ୍ରିକ ମନୋଭାବ ଓଡ଼ିଶାରେ ଯଦି ଆପଣଙ୍କର ଅଭିଯୋଗ ସତ ହୋଇଥାଏ ତା ଆ ପଛରେ କିଏ କାହାକୁ ଆପଣ ଖଳନାୟକ ବାଛୁଛନ୍ତି ମାନେ କାହିଁକି ପଶ୍ଚିମ ଓଡ଼ିଶାକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଣଦେଖା କରାଯାଉଛି ନିଜେ ତ ଖୋଦ ମନ୍ତ୍ରୀ ହେଉଛନ୍ତି ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ଆପଣ ନିଜେ ଦେଖୁନାହାନ୍ତି ନବ ଦାସ ଖୋଦ ସ୍ୱାସ୍ଥ୍ୟ ମନ୍ତ୍ରୀ ହେଇକି ତାଙ୍କ ଜିଲ୍ଲାରେ 81ଟା ପଦ ଖାଲି ଅଛି ଆପଣ ନିଜେ ଡାଟା ଏବେ ଦେଖେଇଲେ ନା ସେଇଠୁ ତାଙ୍କୁ ଜାଣିବା କଥା ଯେ ନବ ଦାସ ବର୍ତ୍ତମାନ ସେ କ୍ୟାବିନେଟ୍ ମନ୍ତ୍ରୀ ସ୍ୱାସ୍ଥ୍ୟ ମନ୍ତ୍ରୀ ସେ ନିଜେ ବୁଝିପାରିବା କଥା ଯେ ତାଙ୍କର ଅବସ୍ଥା କ'ଣ ମିନ୍ସ କ'ଣ ଏହି ସରକାର ପୁରା ଅପାରଗତା ତା'ର ଦର୍ଶାଇ ଦେଇଛି ଏହି ସରକାରରେ ଲୋକ ନା ସ୍ୱାସ୍ଥ୍ୟ ପାଉଛନ୍ତି ନା ଜଳ ପିଇବା ପାଇଁ ପାଉଛନ୍ତି ନା ଏଜୁକେସନ୍ ଆଜି ଛୋଟ ପିଲାମାନେ ତାଙ୍କର ଯେଉଁ ବର୍ତ୍ତମାନ ମେଟ୍ରିକ୍ ରିଜଲ୍ଟ ନେଇକରି ଯେଉଁ ଅବସ୍ଥା ଭୋଗୁଛନ୍ତି କହିଲେ ନ ସରେ ଆଉ ଆମ ପଶ୍ଚିମ ଓଡ଼ିଶାର ତ କେହି ଦେଖିବାର ନାହିଁ ପୁରା ଅନାଥ କରିଦେଲେଣି ପଶ୍ଚିମ ଓଡ଼ିଶାକୁ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାକୁ ଅନାଥ କରିଦେଲେଣି ଅଭିଯୋଗ ତ ବିଭିନ୍ନ ସମୟରେ ରାଜନୈତିକ ଦଳଗୁଡ଼ିକ କରୁଛନ୍ତି କିନ୍ତୁ ସମାଜସେବୀ ଆମ ସହିତ ଯୋଡ଼ି ହୋଇଛନ୍ତି ସୁତ ସୁଧୀର ଚୌଧୁରୀ ସୁତ ସୁଧୀର ପୂଜାରୀ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି ସୁତ ପୂଜାରୀ ଯେଉଁ ଅଭିଯୋଗ ରାଜନୈତିକ ଦଳଗୁଡ଼ିକ କରିଛନ୍ତି ସେଥିରେ କେତେ ସତ୍ୟତା ଅଛି ପ୍ରକୃତରେ ଭୀମସାରକୁ ଅଣଦେଖା କରାଯାଉଛି କି ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ପଶ୍ଚିମ ଓଡ଼ିଶାକୁ ସରକାର ଅଣଦେଖା କରୁଛନ୍ତି କି ଅବହେଳା କରୁଛନ୍ତି କି ଏକଦମ ଏକଦମ ଉଚିତ ପ୍ରଶ୍ନ କଲେ ସାର୍ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପଶ୍ଚିମ ଓଡ଼ିଶାକୁ ତ ଅଣଦେଖା କରାଯାଉଛି ଏଥିରେ ଏଥିରେ ଦ୍ୱିମତ ମୁଁ ହେବି ନାହିଁ ଏସ୍ସିବି ମେଡ଼ିକାଲ କଲେଜ କଟକକୁ ଯଦି ଆମେ 9 ଏକ୍ମୋ ମେସିନ୍ ଦେଉଛୁ ଗୋଟେ କୋଷ୍ଟାଲ ଏରିଆରେ ଯେତେ ଏକ୍ମୋ ମେସିନ୍ ଆସିଲା ଓଡ଼ିଶା ସରକାର ଗୋଟେ ହସ୍ପିଟାଲରେ ତାକୁ ସ୍ଥାପନ କଲେ କିନ୍ତୁ ଓଡ଼ିଶାର ଅନ୍ୟ ପ୍ରାନ୍ତ ଦକ୍ଷିଣ ପ୍ରାନ୍ତ ହେଲା ବୁର୍ଲା ବିଏସ୍ଏସ୍ ମେଡ଼ିକାଲ କଲେଜ ହସ୍ପିଟାଲ ହେଲା ଏଇଟାକୁ ଅଣଦେଖା ଯେ ଯିଏ ହଉ ଯାହାର ମନ ଭିତରେ ବି ହେବ ଗୋଟେ ସନ୍ଦେହ ନିଶ୍ଚୟ ଭାବରେ ସୃଷ୍ଟି ହେବ ଏକଦମ ଏଥିରେ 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 ଇକ୍ୱାଲ ଇକ୍ୱାଲି ଓଡ଼ିଶାର ସମସ୍ତ ପ୍ରାନ୍ତକୁ ସମାନ ଦୃଷ୍ଟିକୋଣରେ ସମାନ ସ୍ୱାସ୍ଥ୍ୟ ସେବା ଯୋଗାଇବା ପ୍ରତ୍ୟେକ ସରକାରର ମୂଳ ଦାୟିତ୍ୱ ହେବା କଥା ଆଚ୍ଛା ଯେଉଁ ଅଭିଯୋଗ ହେଉଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନିଜ ଜିଲ୍ଲା ପାଇଁକି ସେତିକି ଗୁରୁତ୍ୱ ଦେଉନାହାନ୍ତି ଜିଲ୍ଲାରେ ପାଖାପାଖି 81 ଡାକ୍ତର ପଦ ଖାଲି ଯଦି ନିଜ ଜିଲ୍ଲାରେ 81 ପଦ ଖାଲି ଏବଂ ଅନ୍ୟ ଜିଲ୍ଲା କଥା ଯଦି ଆପଣ ଦେଖିବେ 4,599 ଡାକ୍ତର ପଦ ଖାଲି ପୁରା ଓଡ଼ିଶାରେ ଦୁର୍ବଳ ଭିତ୍ତିଭୂମି କଥା ମୁଁ ଆସିବି ପରେ ଆସିବି ଆପଣଙ୍କୁ ତଥ୍ୟ ଦେବି କିନ୍ତୁ ନିଜ ଜିଲ୍ଲା କଥା ଯିଏ ଦେଖିପାରୁନାହାନ୍ତି ଡାକ୍ତର ପଦ ପୂରଣ କରିପାରୁନାହାନ୍ତି ସେ ସମଗ୍ର ଇଏ ପଶ୍ଚିମ ଓଡ଼ିଶାର ଯେତେ ଜିଲ୍ଲା ଅଛି ସେଠି ଭିତ୍ତିଭୂମିକୁ ସଜାଡ଼ିବେ କେବେ ସଜାଡ଼ିବେ ଖାଲି ବଡ଼ ବଡ଼ ବିଲ୍ଡିଂ କରିଦେଲେ ତ ହେବ ନାହିଁ ଭିତ୍ତିଭୂମି ମଧ୍ୟ ରଖିବା କଥା ସୁତ ପୂଜାରୀ ଏଥିରେ ଏଥିରେ ମୁଁ ଟିକେ ଆଜ୍ଞା ଏଥିରେ ଯୋଡ଼ିବାକୁ ଚାହିଁବି ଭାରତ ସ୍ୱାଧୀନ ହେବାର 75 ବର୍ଷ ହୋଇଗଲା ମେଡ଼ିକାଲ କଲେଜମାନଙ୍କରେ ଯଦି 25 ବର୍ଷ ପୂର୍ବରୁ ଆମେ 50, 100, 200 ଲେଖାଏଁ ସିଟ୍ ବୃଦ୍ଧି କରିଥାନ୍ତେ ହୁଏତ ଆଜିର ଦିନରେ ଆମେ ଅନେକ ଡାକ୍ତର ପାଇପାରିଥାନ୍ତେ ବହୁତ ବିଳମ୍ବରେ ରାଜ୍ୟ ସରକାର ଯେକୌଣସି ସରକାର ଥାନ୍ତୁ ବହୁତ ବିଳମ୍ବରେ ରାଜ୍ୟ ସରକାର ବିଭିନ୍ନ ମେଡ଼ିକାଲ କଲେଜର ସିଟ୍ ବୃଦ୍ଧି କରିଛନ୍ତି ଆଉ ଏ ଡାକ୍ତରମାନେ ବାହାରିବା ପାଇଁ ଆଜ୍ଞା 9 ବର୍ଷ 10 ବର୍ଷ ଲାଗିବ।